ଆଜ୍ଞା ମାନଙ୍କୁ ଜୁହାର। ମୁଇଁ ତହସିଲ କେ ବ୍ଲକ ରେ ସ୍ୱାଗତ କରୁଛେ ଆପଣ ମାନଙ୍କୁ। ଆଉ ଆପଣ ମାନେ କେନ୍ତା ଅଛନ୍? ମୁଁ ଆଶା କରମି ଯେ ଆପଣ ମାନେ ଭଲ ଥିବେ, ଠିକ ଠାକ ଥିବେ। ଆଜି ଆମର ଘରେ ଗୁରୁବାର ଲକ୍ଷ୍ମୀ ପୂଜା ବସଉଛୁ, ତ ଲକ୍ଷ୍ମୀ ପୂଜାରେ କାଣା କାଣା ଲାଗୁଛି ଯେ ଆପଣ ମାନଙ୍କୁ ଦେଖାଉଛେ। ଏଟା କାଣା କାଣା ବନେଇଛ? ଏଇଟା ସଲି ମଡା, ଏଟା ତାପରେ ଫଲମୂଲ, ମାଜା, ସନ୍ତରା, ସେଓ, ଅଙ୍ଗୁର, ଖଜୁର ପେଣି, ନଡ଼ିଆ, କଦେଲ, ଆଙ୍ଗୁର, ପାଞ୍ଚଛଡ଼ାଣି, ଆଉ ଏଟା ପୂଜା ସାମାନ ଏଟା ସବୁ ଫୁଲ। ପୂଜା ଲାଗି ତାନେ ଏଟା ବନେଇଛ? ଏଇଟା ହଁ ଫୁଲ, ଆଉ ହେଟା କାଣା? ଏଇଟା ଏଟା ଖିରି ହେ ହେଁ, ଏଟା ତ ମସ୍ତ ହେଇଛି। ଲାଇନ ନ ଯେ ଘର ଅନ୍ଧାର ଦିଶୁଯିବ।
ମଡ଼ା ପ୍ରସାଦ ଖୁଆ ହଉଛି ଦେଖୁନ୍, ତ ଫ୍ରେଣ୍ଡସ୍ ମାନେ ଆଜିର ଭିଡ଼ିଓରେ ଏତକିରେ ରହମା, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।